ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱ ନକ୍ଷତ୍ର। ପରମ୍ପରା ଅନୁଯାୟୀ ପାଳନ ହେଉଛି ମାଙ୍କ ଜନ୍ମୋତ୍ସବ। ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କ ନିତ୍ୟ ସ୍ନାନ ଓ ବେଶ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହାପରେ ସ୍ୱନକ୍ଷତ୍ର ବିହିତ ମହାସ୍ନାନ କରାଯିବ। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ମାଙ୍କ ଜନ୍ମୋତ୍ସବରେ ଦର୍ଶନରୁ ବଞ୍ଚିତ ହେଉଥିଲେ ଭକ୍ତ। ହେଲେ ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଛନ୍ତି। କୋଭିଡ୍ ପାଇଁ 2-3 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଯେଉଁଥିପାଇଁ କି ଆମେ ମା ବିରଜାଙ୍କ ଦର୍ଶନ କରିପାରୁନଥିଲୁ। ସେ 2 ବର୍ଷ ପରେ ବହୁତ ଇଏରେ ମା ବିରଜାଙ୍କ ଦର୍ଶନ ପାଇଁ ଆମେ ସବ ପରିବାର ୱିଥ୍ ବହୁତ ଫ୍ରେଣ୍ଡସଙ୍କ ସହିତ ଆସିଛୁ। ଦର୍ଶନ କରି ନିଜକୁ ଆନନ୍ଦିତ ଏବଂ ନିଜକୁ ନିଜ ମନେ ଶାନ୍ତି ଅନୁଭବ କରୁଛୁ। ସୋ ମୁଁ ବହୁତ ଦିନରେ ମା ବିରଜାଙ୍କର ଏତେ ଭଲ ରୂପ ଏବଂ ତାଙ୍କ ଜନ୍ମଦିନରେ ଆସିକି ଦର୍ଶନ ପାଇଥିବାରୁ ସେଥିପାଇଁ ମୁଁ ବହୁତ ନିଜକୁ ଖୁସି ଅନୁଭବ କରୁଛି। ଆଜି ଦିନଟି ସ୍ୱତନ୍ତ୍ର, ଅନେକ ଦେବାଦେବୀଙ୍କର ଜନ୍ମଦିନ ଥିଲାବେଳେ ମା ବିରଜାଙ୍କର ଜନ୍ମଦିନ ଗୋଟିଏ ପାଳନ କରାଯାଏ, ଯାହାକୁ ଆମେ ସୁଅ ନକ୍ଷତ୍ର ଅର୍ଥାତ୍ ଜନ୍ମତିଥି ଜନ୍ମଦିନ ବୋଲି ଆମେ ପାଳନ କରୁ। ତ୍ରିବେଣୀ ଅମାବାସ୍ୟକୁ ମା ବିରଜାଙ୍କ ଜନ୍ମଦିନ ବୋଲି ଆମେ ପାଳନ କରାଯାଉ। ତେଣୁ ଆଜି ଯେଉଁ ପ୍ରାତଃସ୍ନାନ ନିୟମିତ ଭାବରେ କରାଯାଏ, ପ୍ରାତଃସ୍ନାନ କରାଯାଇଥିଲା, ତାପରେ ଜନ୍ମଦିନ ଭିତରେ ଯେଉଁ ମହାସ୍ନାନ 8ଟା ପରେ ଆୟୋଜନ କରାଯାଇଛି, ତ ଏହାପରେ ପରେ ପୁଣି ପୁନରାୟ ବେଶ କରାଯିବ। ବେଶ ପରେ ନୀତିର ବ୍ୟବସ୍ଥା କରାଯିବ ଯେ ଦୈନନ୍ଦିନ ପଞ୍ଚପୂଜାର ପୂଜା କରାଯାଉଥିଲା, ଆଜି ପଞ୍ଚପୂଜାର ବଦଳରେ 16 ପୂଜାର ପୂଜା କରାଯିବ। ପୂଜା ସରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଯଜ୍ଞର ପୂର୍ଣ୍ଣାହୁତି ପାଖାପାଖି ସନ୍ଧ୍ୟା ପରେ ସରିବା ପରେ ମାଙ୍କ ଆଳତି କରାଯିବ। ଶୃଙ୍ଖଳିତ ଦର୍ଶନ କରିବାକୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ ଫୁଲ ଓ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଯାଜପୁରରୁ ପ୍ରଜକ୍ତା ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ TSG ଗୁରୁକୁଲ। ଏଣ୍ଡଲେସ୍ କ୍ୟାରିୟର୍, ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର୍। କ୍ଲାଇମ୍ବ ହାଇ, ରିଚ୍ ହାଇ, ଆଉ ଚଲେ ସ୍କୁଲ ଚଲେ। TSG ଗୁରୁକୁଲ, ଭୁବନେଶ୍ୱର।